ଅଛି ଏବଂ କାର ସୁମରି ଏକାର ଚିତରେ ଏକ କରି ପାଞ୍ଚ ମନ ମୋର ମାତୃମଣ୍ଡଳୀ କୁଶଳ ପଦେ ବୋଲି ଗୋଟେ ଦେଶ ଥିଲା ଆଉ ସେଇ ଦେଶରେ ଆୟତ୍ତ କରିଥିଲେ ବୀରକିଶୋର ରାଜା ରାଣୀଙ୍କ ନାମ ଥିଲେ କି ଆଜ୍ଞା ପଦ୍ମାବତୀ ହେ ତାଙ୍କରି କୁଳରେ ଆଜ୍ଞା ଫକୀ ମାଝ ନାହିଁ ହେ ମୋର ବିପାନ ମଣ୍ଡଳୀ କାହିଁକି ନା ହଜୁର ରାଣୀ ମାନଙ୍କୁ ବନ୍ଧା ରସ ଲାଗିଛି ଆଜ୍ଞା ରାଣୀଙ୍କୁ ହଜୁର ବନ୍ଧା ରସ ଲାଗିଛି ବନ୍ଧା ରସ କିପରି ହବ ଆଜ୍ଞା ଆଦିତ୍ୟ ବିଧାରୀ ସବୁଜମ ପ୍ରତିବତା ମଙ୍ଗଳରେ ବେଶ ନାରୀ ବୁଧେ ସୁଭାଗ୍ୟବତୀ ଏ ଗୁରୁବାରେ ଲକ୍ଷ୍ମୀମନ୍ତୀ ଶୁକ୍ରେ ପୁତ୍ରମନ୍ତୀ ଶନିବାରେ ବନ୍ଧା ନାରୀ ପ୍ରଥମେ ଜନରା ଆଜ୍ଞା ବୁଧବାର ଭାଗ୍ୟବତୀ ହୁଏ ଗୁରୁବାରେ ଲକ୍ଷ୍ମୀମନ୍ତୀ ଶୁକ୍ରବାରେ ପୁତ୍ରମନ୍ତୀ ହଉ ଆଜ୍ଞା ହେଲେ କାହିଁକି ନା ସେ ଝିଅର ଜୀବନ ଆଜ୍ଞା ଦୁଃଖରେ କଟିବ ସେ ଝିଅ ଆଜ୍ଞା ଦୁଃଖିନୀ ହବ ଶୁକ୍ରବାର ଦିନରେ ଆଜ୍ଞା ପୁଅ ଝିଅ ଜନ୍ମ କରିବେ କିନ୍ତୁ ଦୁଃଖରେ ତାଙ୍କର ଜୀବନ କଟିବ ଆଉ ଶନିବାର ଦିନ ଯେଉଁ ସ୍ତ୍ରୀ ପ୍ରଥମ ରେବତୀ ହୋଇଥାଏ ଏ ତାଙ୍କୁ ଅନ୍ଧା ରୋଷ ଲାଗିଥାଏ ଏଇଟା ବି ସତ ହେଲେ ସବୁଦିନ ସବୁ ନକ୍ଷତ୍ର ସମସ୍ତଙ୍କର ପାଇଁ ସମାନ ନୁହେଁ ଆଜ୍ଞା କାହିଁକି ନା ଏଇଟା କବି ଲେଖିଲେ ଶନିବାର ଦିନ ବନ୍ଧା ହବ ଆମର ଗଣେଶ ପୂର୍ତ୍ତି ପ୍ରମାଣ ଦେଲେ ଏ ଆଜ୍ଞା ମେଷ ମାସ ଶନିବାର ଆହା ବିଜା ନକ୍ଷତ୍ରରେ ପ୍ରଥମ ଯବତୀ ହେବ ସେ ଝିଅ ଦେବତାକୁ ବାହାରେ ଦେବତା ମରିଯିବେ ବୃକ୍ଷ କୃଷରେ ବୃକ୍ଷ ମରିଯିବ ବାହା ବାପୁରୁ ଚାରିଦିନ ପରେ ବହୁ ବିଧବା ହବ
हे मोर विद्वान मंडली पहांत्या समय रे बैशाख मास रे नक्षत्र बिया नक्षत्र लागिथिबो।